ନାରଦ ଯେତେବେଳେ ସତ୍ୟବାନଙ୍କର କୋଷ୍ଟାକୁ ଦେଖୁଛନ୍ତି, ଦେଖିଲେ ଆଉ 1 ବର୍ଷ ଆଉ ପରମାୟୁ ଅଛି କାହାର? ସତ୍ୟବାନଙ୍କର ଅଛି। ତେଣୁ କହିଲେ ଏ ବିବାହ ଠିକ୍ ନୁହେଁ। ସେତେବେଳେ ସାବିତ୍ରୀ କହୁଛନ୍ତି, ମୁଁ ତ ମନରେ ବରଣ କରିସାରିଛି, ତେଣୁ ମୋ ଭାଗ୍ୟର ବିଡ଼ମ୍ବନା ହେଉ କି ଭାଗ୍ୟର ବିଧାନ ହେଉ, ମୁଁ ତାଙ୍କୁ ପତି ରୂପରେ ଗ୍ରହଣ କରିବି। କେଡ଼େ ବଡ଼ ତ୍ୟାଗ ଦେଖନ୍ତୁ। ଆଜିର ତ୍ୟାଗ ଯଦି ଆମେ ଦେଖୁଛେ, ପୁତ୍ରର ଏଇଆ ନାହିଁ, ଏଇଆ ନାହିଁ, ଏଇଆ ନାହିଁ, ତାକୁ କେହି ସେଠି ବିବାହ ହୋଇପାରିବନି। କିନ୍ତୁ କେଡ଼େ ବଡ଼ ତ୍ୟାଗ, ପତିର ଆୟୁଷ ନାହିଁ, ପରମାୟୁ ନାହିଁ, ତଥାପି ସାବିତ୍ରୀ ଏଭଳି ଏକ ସୁନ୍ଦର କନ୍ୟା, ଦେବକନ୍ୟା, ସେ ନାରଦଙ୍କୁ କହିଲେ, ମୁଁ ବରଣ କରିସାରିଛି, ମାନେ ମୁଁ ତାଙ୍କୁ ପତି ରୂପରେ ଗ୍ରହଣ କରିବି। ବିବାହର ଆୟୋଜନ ଚାଲିଲା, ବିବାହର ମଧ୍ୟ ହେଲା। ବିବାହର ସରିଲା ପରେ ରାଜକନ୍ୟା, ରାଜରେ ବିଭୂଷିତ ହୋଇଥିବା କନ୍ୟା ସାବିତ୍ରୀ ଆଜି ଜଙ୍ଗଲର ନିବାସିତ ରାଜପୁତ୍ର ସତ୍ୟବାନଙ୍କ ପାଖକୁ ଯିବା ପାଇଁ ସାଧାରଣ ଶାଢ଼ୀ, ଯେଉଁଟାକି ଗୈରିକ ବସ୍ତ୍ର, ଆମେ ଅଧା ନାଲି ରଙ୍ଗ କୁହେ, ପିନ୍ଧି ଅଳଙ୍କାରକୁ ତ୍ୟାଗ କରି ଚାଲିଲେ ଜଙ୍ଗଲରେ ରହିବା ପାଇଁ। ସେ ଜାଣିଛନ୍ତି ଯେ ବର୍ଷକ ପରେ, ବର୍ଷ ହେବା ପାଇଁ ଆଉ 3 ଦିନ ଅଛି, ସେ ତିନି ଦେବଙ୍କ ପାଇଁ 3 ଦିନ ତପସ୍ୟା କଲେ। 3 ଦିନ ତପସ୍ୟା କରି ଶେଷ ଦିନ 2 ଜଣ ଯାଉଛନ୍ତି କାଠ ଆଣିବା ପାଇଁ। କାଠ ଆଣୁଛନ୍ତି ସତ୍ୟବାନ। ସମୟ ଆସି ପହଞ୍ଚିଲା, ଚେତାଶୂନ୍ୟ ହେଲେ, ଭୂମିଷ୍ଠ ହୋଇଗଲେ। ଯମଦୂତମାନେ ଆସିଲେ। ଯେତେବେଳେ ଯମଦୂତମାନେ ଆସିଲେ, ଦେଖିଲେ ପାର୍ବତୀ ସାବିତ୍ରୀଙ୍କ କୋଳରେ ସତ୍ୟବାନ ଅଛନ୍ତି। ତାଙ୍କ ଶରୀର ଏତେ ତେଜିଆନ ଥିଲା, ଉର୍ଜା ଥିଲା, ସେମାନେ ପ୍ରବେଶ କରିପାରିଲେ ନାହିଁ। ସେ ଫେରିଗଲେ, ଯମରାଜ ଧର୍ମରାଜକୁ ଜଣାଇଲେ କି ଆମେ ଆଣିପାରୁ ନାହୁଁ। ଯମରାଜ ନିଜେ ଆସିଲେ, ଚିନ୍ତା କଲେ ଇଏ କିଏ ସାବିତ୍ରୀ। ଜାଣିପାରିଲେ ଇଏ ହେଉଛନ୍ତି ବେଦପତି ବ୍ରହ୍ମା ଆଉ ସାବିତ୍ରୀଙ୍କର ଦାନ, ଅଶ୍ୱପତି ମାଳତୀଙ୍କ ଗର୍ଭର ସନ୍ତାନ। କ'ଣ କ'ଣ ଘଟିଥିଲା, ସିଏ ତ ହେଉଛନ୍ତି ଦେବଲୋକର ଲୋକ। କହିଲେ ଆଚ୍ଛା ହଉ। ଯମରାଜ ହେଉଛନ୍ତି ଧର୍ମରାଜ। କହିଲେ ଆସି ପହଞ୍ଚିଲେ, କହିଲେ ସାବିତ୍ରୀ ବର୍ତ୍ତମାନ ସମୟ ହୋଇସାରିଛି ସତ୍ୟବାନଙ୍କୁ ନେବା ପାଇଁ, ତେଣୁ ତୁମେ କୌଣସି ପ୍ରକାର ଅବରୋଧ ନ କରି ମୋତେ ମୋ କର୍ମ କରିବାକୁ ଦିଅନ୍ତୁ। ସେହି ସମୟରେ ସାବିତ୍ରୀ କହୁଛନ୍ତି, ଧର୍ମରାଜ, ମୁଁ ସତ୍ୟ, ନ୍ୟାୟ ଏବଂ ନିଜ କର୍ତ୍ତବ୍ୟରେ କେତେ ଅବହେଳା କରିନାହିଁ। ଆପଣ ନେବା ପୂର୍ବରୁ ମୁଁ କିଛି ଧର୍ମ କଥା କହିବା ପାଇଁ ଚାହୁଁଛି। ନା କୁହ। ଧର୍ମ କଥା କହୁଛନ୍ତି ଯେତେବେଳେ ସାବିତ୍ରୀ, ସେତିକି ବେଳେ ଯମରାଜ କହୁଛନ୍ତି, ମୁଁ ଶୁଣିବି, ତୁମ କଥା ଶୁଣିବି, କିନ୍ତୁ ମୋ କର୍ମ ପ୍ରଥମେ କରିବାକୁ ଦିଅ। ସେ କର୍ମରେ ତାଙ୍କର ଆତ୍ମାକୁ ନେଉଛନ୍ତି ଗଦାରେ ନେଇକି। ଯେତେବେଳେ ଯମରାଜ ବୁଲିଛନ୍ତି, ସାବିତ୍ରୀ ତାଙ୍କ ପଛେ ପଛେ ଯିବା ଆରମ୍ଭ କରିଛନ୍ତି। ଏଇ ଗୋଟିଏ ବଟଗଛ ବୃକ୍ଷ ମୂଳରେ ଏଇସବୁ କାରଣ ଘଟୁଛି। ଯମରାଜ ଧୀରେ ଧୀରେ ଚାଲୁଛନ୍ତି, ଏମିତି ସାବିତ୍ରୀ ମା ମଧ୍ୟ ତାଙ୍କ ପଛେ ପଛେ ଚାଲୁଛନ୍ତି ଆଉ ଧର୍ମ କଥା କହୁଛନ୍ତି। 3 ଘେରା ଯେତେବେଳେ ବରଗଛ ଚାରିପଟେ ବୁଲି ସାରିଲେଣି ଧର୍ମରାଜ, ଆଉ ତାଙ୍କ ପଛେ ପଛେ ସାବିତ୍ରୀ ତାଙ୍କୁ ଧର୍ମ କଥା କହି ଚାଲୁଛନ୍ତି, ସେଇଠି ଧର୍ମରାଜଙ୍କୁ ଧର୍ମ କଥା ତ ନିଶ୍ଚିତ ଭଲ ଲାଗିବ। ସେ ଖୁସି ହେଇଗଲେ, କହିଲେ କେତେ ସୁନ୍ଦର କଥା ଏ କନ୍ୟା, କେତେ ସୁନ୍ଦର ବାର୍ତ୍ତା ଏ କନ୍ୟା। ଧର୍ମ କ'ଣ, ଧର୍ମ କାହିଁକି ପାଳନ କରାଯାଏ, ଧର୍ମ କାହିଁକି ରହିବା ଦରକାର, ଧର୍ମର ଅନ୍ୟ ନାମ କ'ଣ। ସେତିକି ବେଳେ ଖୁସି ହେଇଯାଉଛନ୍ତି ଧର୍ମରାଜ। କହୁଛନ୍ତି ସାବିତ୍ରୀ, ମୁଁ ତୁମ କଥାରେ ବହୁତ ସନ୍ତୁଷ୍ଟ। କ'ଣ ବର ମାଗୁଛ ମାଗ, କିନ୍ତୁ ତୁମ ସ୍ୱାମୀର ମୋତେ ଜୀବନ ଦାନ ମାଗିବ ନାହିଁ। ନା ଧର୍ମରାଜ, ମୁଁ ହେଉଛି ମାଦ୍ର ରାଜ୍ୟର ଅଶ୍ୱପତି ରାଜା ମାତୁଳୀଙ୍କ କନ୍ୟା, ଆମର ପୁତ୍ର ସନ୍ତାନ ନାହିଁ। ମୋତେ ଏଇ ବରଦାନ କରନ୍ତୁ, ମୋ ପିତାଙ୍କର ଯେମିତି 100ଟି ପୁତ୍ର ହେଉ। ଧର୍ମରାଜ ଯମରାଜ ତଥାସ୍ତୁ କହି ଚାଲିବା ଆରମ୍ଭ କରିଛନ୍ତି, ପୁଣି ଛାଡ଼ୁନାହାନ୍ତି। କାରଣ ଧର୍ମର ପାଠ ଯିଏ ପଢ଼ିଛି ସେ କେବେ ଶେଷ ହେବ ନାହିଁ। ପୁଣି ଧର୍ମ ପାଠ ଆରମ୍ଭ କରୁଛନ୍ତି। ସାବିତ୍ରୀ। ପୁଣି ଯେତେବେଳେ ଧର୍ମପାଠ ଆଲୋଚନା କରୁଛନ୍ତି, ଯମରାଜ ଚାଲି ଚାଲି ଯାଉଛନ୍ତି, ପୁଣି ଶୁଣୁଛନ୍ତି। ଧର୍ମ ଧର୍ମ ପାଖରେ ସବୁବେଳେ ପାଇଁ ରହିବ। ପୁଣି ଶୁଣି ଶୁଣି ଯେତେବେଳେ ଗୋଟିଏ ଘେରା ସରିଛି, କହିଲେ, ପୁଣି କ'ଣ ପାଇଁ ସାବିତ୍ରୀ ମୋ ପଛରେ ଆସୁଛ? ମୋତେ ପୁଣି ଧର୍ମ କଥା ଶୁଣଉଛ, ମୁଁ ଯାଇପାରୁନାହିଁ। କ'ଣ ବର ମାଗୁଛ ମାଗ। ନା, କ'ଣ କହିବି ଧର୍ମରାଜ, ମୋ ଶ୍ୱଶୁର ଧୂମସେନ ଏବଂ ସଭ୍ୟଙ୍କର ଜଙ୍ଗଲରେ ନିର୍ବାସିତ ହୋଇ ରହିଛନ୍ତି, ଆଉ ମୋ ଶ୍ୱଶୁର ହେଉଛନ୍ତି ଅନ୍ଧ। ଆପଣଙ୍କର କୃପା ହେଲେ ସେ ଚକ୍ଷୁଦାନ ପାଇବେ। ତଥାସ୍ତୁ, କହୁଛନ୍ତି ଯମରାଜ। ପ୍ରଥମେ ସେ ପିତାଙ୍କ ପାଇଁ ପୁତ୍ର ମାଗିଲେ, ଦ୍ୱିତୀୟରେ ଶ୍ୱଶୁରଙ୍କର ଚକ୍ଷୁଦାନ ପାଇଁ ଚକ୍ଷୁ ମାଗିଲେ। କେଡ଼େ ବଡ଼ ଦାନ ଦେଖନ୍ତୁ କନ୍ୟାଙ୍କର। ଯମରାଜ ଧର୍ମରାଜ ବହୁତ ଖୁସି ହେଉଛନ୍ତି। ଏ ଝିଅଟି ସତରେ ସାବିତ୍ରୀଙ୍କର ଦାନ ନୁହେଁ ଯେ, ଆ ପାଖରେ ସମସ୍ତ ପ୍ରକାର ଦେବକନ୍ୟାଙ୍କର ଗୁଣ ଅଛି। ପିତାକୁ ମାଗିଲା ଏବଂ ଶ୍ୱଶୁର ପାଇଁ ମାଗିଲା। ପୁଣି ଯେତେବେଳେ ଚାଲିବା ଆରମ୍ଭ କରିଛନ୍ତି, ପୁଣି ଧର୍ମ କଥା କହିବା ଆରମ୍ଭ କଲେ ସାବିତ୍ରୀ। ଯିବେ ବା କୁଆଡ଼େ ଧର୍ମରାଜ ଯମରାଜ? ସେ ପୁଣି ଗୋଟିଏ ଘେରା ବୁଲିକି ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି, କହିଲେ, ପୁଣି କାହିଁକି ସାବିତ୍ରୀ ମୋ ପଛରେ ଆସୁଛ? କ'ଣ ବର ମାଗିବ ମାଗ। ଏଇ ତୃତୀୟ ବର। ନା ଧର୍ମରାଜ, ମୋ ସ୍ୱାମୀ ଏବଂ ମୋ ଶ୍ୱଶୁର, ମୋ ଶାଶୁ ସମସ୍ତେ ନିର୍ବାସିତ। କିଛି ବ୍ୟକ୍ତି ବିଶେଷମାନେ ବଳପୂର୍ବକ ତାଙ୍କଠାରୁ ରାଜ୍ୟ ନେଇଯାଇଛନ୍ତି।